हेलो ब्रदर। हाँ केमती हाय अच्छ? भाई। भल अच्छी। 5 minutes later. कौ जीशु भाई? हाँ जीशु होचंती भाई ମୁଁ ଯୀଶୁଙ୍କ ବିଷୟରେ କିଛି ଜାଣିନାହିଁ। ଈଶ୍ୱର ଭାଇ। ବାଇବେଲ ଲେଖା ଯାଇଛି। ଟିକେ ଶୁଣିବ ମୁଁ କହୁଛି। ଆଜି 2022 ବର୍ଷ ତଳେ ମାନବ ରୂପ ଧରି ଆଚ୍ଛା। ଖ୍ରୀଷ୍ଟ ଜଗତରେ ଆସିଲେ। ହଁ କି ସମସ୍ତ ମାନବ ଜାତିର ପାପକୁ କ୍ଷମା କରିବା ପାଇଁ। ଆଉ ସେ ଜନ୍ମ ହେଲେ ଆଉ ମୃତ୍ୟୁବରଣ କଲେ ଆଉ 3 ଦିନ ଠିକ ପରେ ଅଛି ଭାଇ, ମୁଁ ଉଠିଛନ୍ତି। କେମିତି ତାଙ୍କ ଅଧିକ ବିଷୟ କେମିତି ତାଙ୍କୁ ହଁ ହଁ କି ଜାଣିପାରିବି ମତେ କହିପାରିବ କି? ମୋ ପାଖେ ଗୋଟେ ସାନଟା ବହି ଅଛି। ନିଅ ଏଟାକୁ ପଢ଼ିଲେ ଜାଣ।